ଅବହେଳାରେ ଅନ୍ତର୍ଜାତୀୟ ସ୍ତରର ଖେଳାଳି, ପିଲାବେଳୁ ରଗ୍ବି ଖେଳରେ ନାଁ କରି ରାଜ୍ୟର ଗୌରବ ବଢ଼ାଇଥିଲେ। ହେଲେ ଆଜି ସେହି ଖେଳାଳିଙ୍କୁ ଭୁଲିଗଲେ ସରକାର। ନୟାଗଡ଼ ରଣପୁର ବ୍ଲକ ଗିରିଣ୍ଡା ଗାଁର ସୁଜାତା ପ୍ରଧାନ 2015ରେ କେରଳରେ ଜାତୀୟ ରଗ୍ବି କ୍ରୀଡ଼ାରେ ସ୍ୱର୍ଣ୍ଣପଦକ ହାସଲ କରିବା ସହ ଲଣ୍ଡନରେ ଆନ୍ତର୍ଜାତୀୟ ରଗ୍ବି କ୍ରୀଡ଼ାରେ ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଥିଲେ। ହେଲେ ପରିବାରର ଆର୍ଥିକ ଅନଟନ ଭିତରେ ସୁଜାତାଙ୍କ ଭଳି ଜଣେ ପ୍ରତିଭାବାନ ଖେଳାଳି ଏବେ ଦିନ ମଜୁରିଆ। ପରିବାରର 9 କୁଟୁମ୍ବଙ୍କ ପେଟକୁ ଦାନା ପାଇଁ କରୁଛନ୍ତି ସଂଘର୍ଷ। ନା ଅଛି କ୍ରୀଡ଼ା ପାଇଁ ପ୍ରୋତ୍ସାହନ, ନା ମିଳୁଛି ସରକାରୀ ସହାୟତା। ଛୋଟବେଳେ ମୁଁ ଇଂଲଣ୍ଡ ଯାଇଥିଲି ଖେଳିବାକୁ। କେରଳରେ 2015ରେ ସ୍ୱର୍ଣ୍ଣପଦକ ପାଇଥିଲି, ମହାରାଷ୍ଟ୍ରରେ ରୌପ୍ୟ ପଦକ ପାଇଥିଲି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରିବି, ରଗ୍ବି ଟ୍ୟାକଲ୍ ରଗ୍ବି ଖେଳଟା ମୁଁ କେମିତି ଦେଶରେ ରାଜ୍ୟରେ ଯେମିତି ଆଗକୁ ଆସିପାରିବ, ଝିଅମାନେ ଯେମିତି ଖେଳିପାରିବେ, ଗୋଲ୍ଡ ମେଡ଼ାଲ୍ ଆଣିପାରିବେ, ମୁଁ ପିଲାମାନଙ୍କୁ ତାଲିମ ଦେଇପାରିବି। ଆଜି ବି ରଗ୍ବି ପ୍ରତି ସୁଜାତାଙ୍କ ଅହେତୁକ ଦୁର୍ବଳତା ରହିଥିବା ବେଳେ ଏବେ ବି ସେ ନିୟମିତ ଅଭ୍ୟାସ ଜାରି ରଖିଥିବା କହିଛନ୍ତି। ଏ ଦିଗରେ ସରକାର ତାଙ୍କୁ ସୁଯୋଗ ଦେଲେ ସେ ଦେଶ ତଥା ରାଜ୍ୟ ପାଇଁ ପୁଣି ଥରେ ସୁନାମ ଆଣିବା ସହ ଅନ୍ୟ ଖେଳାଳିଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଇପାରିବେ ବୋଲି କହିଛନ୍ତି। ଅନ୍ୟପକ୍ଷେ ସୁଜାତାଙ୍କ ବିଷୟରେ ଜିଲ୍ଲା ପ୍ରଶାସନ ଅବଗତ ନଥିବା କଥା ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଯଥାଶୀଘ୍ର ଦୃଷ୍ଟି ଦେବ ବୋଲି କହିଛନ୍ତି। ଆର୍ଥିକ ସମ୍ବଳର ଅଭାବ ହେତୁ ସେ କିନ୍ତୁ ଖେଳିପାରୁନାହାନ୍ତି। ସରକାରଙ୍କ ତରଫରୁ ଯଦି କିଛି ଆର୍ଥିକ ସହାୟତା ମିଳନ୍ତା ତାହେଲେ ସେ ଆଗକୁ ଉନ୍ନତି କରିପାରନ୍ତେ ବା ଖେଳିପାରନ୍ତେ। ତାଙ୍କର ସମ୍ବନ୍ଧରେ ଏଇ ଯେଉଁ ତଥ୍ୟ ଆପଣ ଆମ ସାଙ୍ଗକୁ ଆଣିଥିଲେ, ଆଗରୁ କୌଣସି ପ୍ରକାର ଆମ ପାଖକୁ ନଜର ଆସିନାହିଁ। ତେଣୁ ଯାହା ବି ତାଙ୍କର ସେବା ତାଙ୍କର ଆବଶ୍ୟକତା ହେବ ସରକାରଙ୍କ ତରଫରୁ, ଆମେ ତାଙ୍କୁ ଅନୁସନ୍ଧାନ କରି ଯୋଗାଇ ଦେବାକୁ। ରାଜ୍ୟରେ କ୍ରୀଡ଼ାରେ ପ୍ରଚାର ପ୍ରସାର ନାଁରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ସୁଜାତାଙ୍କ ଭଳି ବହୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ଖେଳାଳି ଆଜି ବି ଅବହେଳିତ, ଯାହାକି ଖେଳାଳିଙ୍କ ପ୍ରତି ସରକାରଙ୍କ କେତେ ଆନ୍ତରିକତା ରହିଛି ତାହା ସ୍ପଷ୍ଟ ବାରିପଡ଼ୁଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।